ସନ୍ତୋଷୀ ମାତାଙ୍କ ଷୋଳ ଶୁକ୍ରବାର ବ୍ରତ। ହରି ଜୟ ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଜୟ ବିଘ୍ନେଶ୍ୱର ବିଘ୍ନ ବିନାଶନ, ଜୟ ଜୟ ଭଗବତୀ ମା ଗୋ ବୀଣା ପାଣି, ଜୟ ଜୟ ଦୁର୍ଗା ମା ଗୋ ଜଗତ ତାରିଣୀ, ଜୟ ଜୟ ଭୋଲାନାଥ ଭୋଲା ମହେଶ୍ୱର, ଜୟ ଜୟ ମହାଯୋଗୀ ଯୋଗୀ ଯୋଗେଶ୍ୱର, ଜୟ ଜୟ ଶ୍ରୀରାମ ସୀତାଙ୍କ ଶ୍ରୀଚରଣ, ଜୟ ଜୟ ରାଧାକୃଷ୍ଣ ଶ୍ରୀ ରାଧାରମଣ, ଜୟ ଜୟ ଯଦୁନାଥ ଯଶୋଦାନନ୍ଦନ, ଜୟ ଜୟ ଜଗନ୍ନାଥ ଜଗତ ବନ୍ଦନ, ଜୟ ଜୟ ସର୍ବଦେବା ଦେବୀ ଯୋଗ ମାୟା, ଜୟ ଜୟ ଦଶ ଦିଗ ପାଳ ହୁଅସା, ଜୟ ଜୟ ସାଧୁ ସନ୍ଥ ଗୋମାତା ବ୍ରାହ୍ମଣ, ଜୟ ଜୟ ଶ୍ରୀ ଗୁରୁ ଶ୍ରୀଚରଣେ ଶରଣ, ଜୟ ଜୟ କଟକ ଚଣ୍ଡୀ ମା ମହାମାୟୀ, ଜୟ ଜୟ ଗ୍ରାମ ଦେବୀ ମା ଗୋ ଚମ୍ପା ଦେଈ, ଜୟ ଜୟ ସର୍ବଦେବ ଦେବୀଙ୍କୁ ଶରଣ, ଜୟ ଜୟ ମା ସନ୍ତୋଷୀ ମାତାଙ୍କ ଶରଣ, ଜୟ ସନ୍ତୋଷୀ ମାତାଙ୍କ ଶୁକ୍ରବାର ବ୍ରତ। ଦୁଃସାହସେ ଲେଖିବାକୁ ବୋଲୁଅଛି ଚିତ, ଅଜ୍ଞାନ ମୁଁ ଜ୍ଞାନହୀନ ଭକ୍ତି ଜାଣିନାହିଁ, ସର୍ବେ ମମ କଣ୍ଠେ ବସି ପଦ ଦିଅ କହି। ସନ୍ତୋଷୀ ମାତାଙ୍କ ବ୍ରତ। ଶୁଣ ସୁଜନେ ଦେଇ ମନ କର୍ଣ୍ଣ ସନ୍ତୋଷୀ ମାତାଙ୍କ ପୂଜା ବିଧାନ, ତାଙ୍କ ପିତାଙ୍କ ନାମ ଶ୍ରୀ ଗଣେଶ, ମାତା ରୁଦ୍ଧି ନାମ ପ୍ରକାଶ, ମୋତି ମାଣିକ ସୁନା ଧନ୍ୟ ମାଧାନ, ସୁନା ଚାନ୍ଦ ଯତ୍ନ ପରିପୂର୍ଣ୍ଣ, ସଫଳ ବ୍ୟବସାୟୀ ପରିବାର, ଦରିଦ୍ରତା ନାଶ ପୂର୍ଣ୍ଣ ଭଣ୍ଡାର, ଦେଶ କଳହ ନାସ୍ତି ସୁଖ ଶାନ୍ତି, ପୂର୍ଣ୍ଣ ସଦନ ସନ୍ତାନ ସନ୍ତତି। ସନ୍ତୋଷୀ ମାତାଙ୍କ ନାମ ଉଚ୍ଚାରି ବିଘ୍ନ ବିନାଶୀ କାର୍ଯ୍ୟ ସିଦ୍ଧି କରି, ମାତାଙ୍କ ଶ୍ରୀପାଦେ ଶୀତ ଲଗାଇ, ବ୍ରତ ପାଳିକି ଯା ଶୀତ ଲଗାଇ, ବ୍ରତ ପାଳିବ ପ୍ରତି ଶୁକ୍ରବାର, ସ୍ନାନ ଶୌଚାରି ହୋଇ ନିଜର, ଶୁକ୍ଳ ବସ୍ତ୍ର ପରିଧାନ କରିବ, ସେହି ଦିନ ଉପବାସ ରହିବ, ଗୁଡ଼ ଭିଜା ଚଣା ରଖିବ ହସ୍ତେ, ବ୍ରତ ଗ୍ରନ୍ଥଟିକୁ ଶୁଣିବ ଚିତେ। ଜୟ ଜୟ ମା ସନ୍ତୋଷୀ ମାତାଳି, ମାତା କି ଉଚ୍ଚ ସ୍ୱରରେ ଜୟ ଧ୍ୱନି ଦେଇକି, ସେ ଗୁଡ଼ ଚଣା ନେଇ ଖାଇକି, ଖୁଆଇବ ନିଜ ହସ୍ତେ ଦେଇକି, କଳସରେ ଥିବା ଗୁଡ଼ ଚଣାକୁ ପ୍ରସାଦ ଭାବେ ବାଣ୍ଟିବ ସଭିଙ୍କୁ, ଜଳପୂର୍ଣ୍ଣ କରିଥିବା କଳସେ ସଜାଡ଼ିବ ପୂଜା ଦ୍ରବ୍ୟ ହରସେ, ଗୁଡ଼ ଚଣା ଭିଜା ସଂଖ୍ୟାନୁଯାୟୀ, ନଡ଼ିଆ କଦଳୀ ଫଳାଦି ତହିଁ, ନାନା ଜାତି ଫଳ ତୋଳି ଆଣିବ, ଧୂପକୃତ ପ୍ରଦୀପ ଜଳାଇବ, ପଢ଼ାଇବ ବ୍ରତ ପୋଥି ଆଖ୍ୟାନ, ଭକତିରେ ଶୁଣିବ ଦେଇ ଗାନ, ପୋଥି ପଢ଼ା ଓ ଆଳତି ଶେଷରେ ରଖିଥିବ ଜଳକୁ କଳସରେ, ଘର ଚାରିଆଡ଼ରେ ଛିଞ୍ଚାଇବ ଅବଶିଷ୍ଟ ତୁଳସୀ ମୂଳେ ଦେବ, ପିଲା ନଥିଲେ କୁଟୁମ୍ବ ମଧ୍ୟରେ ବାହାରୁ ଡାକି ଆଣିବ ସାଧରେ, ବ୍ରତ ପାଳୁଥିବା ମାତା ମାଉସୀ ଚିତେ ଚିନ୍ତିବ ସନ୍ତୋଷୀ ସନ୍ତୋଷୀ, ସନ୍ତୋଷୀ ମାତାଙ୍କୁ ଧ୍ୟାନ କରିବ, ପ୍ରତି ଶୁକ୍ରବାରେ ବ୍ରତ ପାଳିବ, ଷୋଳ ଶୁକ୍ରବାର ପୂର୍ଣ୍ଣ ହୋଇଲେ ଉଦ୍ଯାପନ ବ୍ରତ ପାଳିବ ଭଲେ, ଏପରି ଭାବରେ କଲେ ବ୍ରତ ବାଞ୍ଛିତ ଫଳ ହୁଅ ପ୍ରାବତ, ସନ୍ତୋଷୀ ମାତା ହୁଅନ୍ତି ପ୍ରସନ୍ନ, ନିର୍ଦ୍ଧନୀକୁ କରନ୍ତି ଧନବାନ, ଅପୁତ୍ରିକକୁ ଦିଅନ୍ତି ସୁପୁତ୍ର, ଓ ଜ୍ଞାନୀକୁ କରନ୍ତି ଜ୍ଞାନବନ୍ତ, ନିମ୍ନରେ ବର୍ଣ୍ଣିତ ସ୍ତ୍ରୀ ଲୋକ ପରି ଯାଚିନ ଫଳ ଦିଅନ୍ତି ସେପରି। ଜୟ ଜୟ ସନ୍ତୋଷୀ ମାତା କି ପାଦ ତଳେ କଳ୍ପ ତରୁ ଧ୍ୟାଇକି। ସନ୍ତୋଷୀ ମାତାଙ୍କ ବ୍ରତ ଉପାଖ୍ୟାନ। ଶୁଦ୍ଧ ଚିତ୍ତେ ଶୁଣ ମା ମାଉସୀ, ବ୍ରତ ପାଳିବ ରହି ଉପବାସୀ, ସନ୍ତୋଷୀ ପାଦରେ ଚିତ୍ତ ଲଗାଇ, ଏକାଗ୍ର ଚିତ୍ତେ ଯେ ଏହା ଶୁଣ, ମନ ବାଞ୍ଛା ପୂର୍ଣ୍ଣ ମାତା କରନ୍ତି, ଅପୁତ୍ରିକକୁ ସୁପୁତ୍ର ଦିଅନ୍ତି। ଅଜ୍ଞାନୀ ଥିଲେ ଜ୍ଞାନବନ୍ତ ହେବ, ମୂର୍ଖ ଥିଲେ ବିଦ୍ୟା ପ୍ରାପ୍ତି ହେବ,
ଏବେ ଶୁଣନ୍ତୁ ଦେଇ ମନ କର୍ଣ୍ଣ ଏହି ବ୍ରତ ପୁରୁଷ ଉପାଖ୍ୟାନ। ଭଦ୍ରେଶ୍ୱରୀ ଗ୍ରାମେ ଏକ ବୁଢ଼ୀ ଥିଲା ଯେ ବୟସ ତା 3 କୋଡ଼ି। ସାତ ଗୋଟି ଥିଲେ ତାର କୁମର, ରୋଜଗାର କରୁଥିଲେ ପ୍ରଚୁର। ସାନ ପୁଅଟି ନିରୋଜଗାରିଆ, କାମ ଧନ୍ଦାକୁ ବଡ଼ ଅଳସୁଆ। ନିଷନ୍ଦୁଆ ସାଧା ସିଧା ସେ ଅତି, ତାର ଭାରି ଯାଉଟେ ବୁଦ୍ଧିମତୀ। ଭଲ ପାଏ ବୁଢ଼ୀ ଛଅ ପୁଅକୁ, ରାନ୍ଧିବାଣି ପର ସହି ତାହାଙ୍କୁ। ଛଅ ପୁଅ ଖିଆ ପିଆ ଶେଷରେ, ଯାହା ଛାଡ଼ି ଯାଇଥାନ୍ତି ପଦରେ। ନେଇ ଏକତ୍ର କରି ଅଇଁଠାକୁ, ଖାଇବାକୁ ଦିଏ ସାନ ପୁଅକୁ। ମନ କଥା ମନେ ମନେ ରଖିଣ, ଯାଇ ବୁଢ଼ୀକୁ କହିଲେ ତତ୍କ୍ଷଣ। ମାତା ଯାଉଛି ବିଦେଶକୁ ଯିବି, ଆଉ ଏ ଘରେ କ୍ଷଣେ ନ ରହିବି। ସାନ କଥା ଶୁଣି ରାଗରେ ବୁଢ଼ୀ, ଏବେ ଯାଉନୁ କହିଲା ବିଗିଣୀ। ଯାଉଅଛି କହିଣ ବାହାରିଲା, ଲୁଗାପଟା ଦିଖଣ୍ଡ ସଙ୍ଗେ ନେଲା। ଯାଇ ନିଜ ସ୍ତ୍ରୀ ନିକଟେ ମିଳିଲା, ସେ ତ ଗୁହାଳ ପଶୁଛି ଦେଖିଲା। ଆଜି ଯାଉଛି ମୁଁ ଦେଶ ବିଦେଶ, ମୋତେ ବିଦାୟ ଦିଅ ହୋଇ ଦୋଷ। ରହିଥିବୁ ସହି ଦୁଃଖ କଷ୍ଟକୁ, ଧୈର୍ଯ୍ୟ ଧରି ଆଦରିଣ ଭାଗ୍ୟକୁ। କିଛି ଦିନାନ୍ତେ ମୁଁ ଆସିବି ଫେରି, ରହ ସେତେ ଦିନ କର୍ମ ଆଦରି। ଶୁଣି ସାନ ବୋହୂ ଶୋକେ ଅଧୀର ହୋଇ ସ୍ୱାମୀଙ୍କୁ ଗହଇ ଉତ୍ତର। ଜଣେ ଇଚ୍ଛା ତୁମେ ତେଣିକି ଯାଅ, କିଛି ସଙ୍କେତ ମୋତେ ଦେଇ ଯାଅ। କେବଳ ମୁଦିଟି ଅଛି ମୋହର, ନିଅ ରଖ ସାଇତି ତୋ ପାଖର। କିନ୍ତୁ ତୁମେ ନିଅ ଏବେ ଚିହ୍ନଟ, ନିଅ ମୋ ହାତ ଗୋବର ଚିହ୍ନଟ। ଏତେ କହି ସେ ସ୍ୱାମୀଙ୍କୁ ବିଦାୟ, ଦେଲା ପଣତରେ ପୋଷିଣ ଲୁହ। ଜୟ ସନ୍ତୋଷୀ ମାତାଙ୍କ ଚରଣ, ସେବା କଳ୍ପ ତୋରୁ ମାଗେ ଶରଣ। ସାନ ପୁଅର ବିଦେଶ ଯାତ୍ରା। ଏଠୁ ଅନନ୍ତରେ ଶୁଣ ବଚନ, ସାନ ପୁଅ ହେଲା ଘରୁ ବାହାର। ଯାଇ ପ୍ରବେଶିଲା ଏକ ଦେଶରେ, ପହଞ୍ଚିଲା ସାହୁ କାହାର ପାଖରେ। ତାର ଦୋକାନରେ କଲା ଚାକିରି, ସଉଦା ପତ୍ର ସେ କଲା ବିକିରି। କିଣା ବିକାରେ ହେଲା ଧୁରନ୍ଧର, ଦେଖି ଖୁସିରେ ଦିନେ ସାହୁକାର। ଡାକି ଦୋକାନ ଅଂଶୀଦାର କଲା, କିଛି ଦିନ ଏହିପରି ବିତିଲା। ଆଉ ଦିନେ ବସାଇନ ପାଖର, କହେ ଆଜ ଏ ଦୋକାନ ତୋହର। ଯେତେ ଚାଲିଗଲେ ଦୋକାନ ଦେଇ, ସେଇଦିନୁ ଦୋକାନ ତାର ହୋଇ। ଧନ ରୋଜଗାର କଲା ବହୁତ, ଆନନ୍ଦେ ରହିଲା ହୋଇ ନିଶ୍ଚିନ୍ତ। ସ୍ୱାମୀ ବି ରହେ ତେଣେ ତାରାମଣି, ଝୁରି ଝୁରି ତନୁ କ୍ଷୀଣ ହେଲାଣି। ଶାଶୁ ବୁଢ଼ୀ ତା ସେଇଠି ଦେଖି ଦେଖୁନାହିଁ, ହୀନସ୍ଥା କରେ ଖଟାଇ ଖଟାଇ। ଯାହାମାନେ ମିଶି ସଦା ସର୍ବଦା, ସବୁ କଥାରେ ମାରୁଥାନ୍ତି ଖୁନ୍ଦା। ଜଙ୍ଗଲକୁ ପଠାନ୍ତି କାଠ ଆଣି, ଖାଇବାକୁ ଜନ୍ତି ବାସି ତୋରାଣୀ। କୁଣ୍ଡା ମିଶା ଭାତ ଲଙ୍କା ଋଣକୁ, ନିଜେ ଖାଇବା ଅଇଁଠା ଭାତକୁ। ସ୍ୱାମୀଙ୍କ କଥା ପଡ଼ିବାରୁ ମନ, ବାହୁନି ବାହୁନି କରେ ରୋଦନ। କେଣିକି ଗଲ ଯେ ତେଣେ ରହିଲ, କିଛି ବାର ତାଏ ଯାଏ ନ ଦେଲ। ଦେହେ ସବୁ ଦୁଃଖ କଷ୍ଟ ସହୁଛି, ତୁମ ଆସିବା ପଥକୁ ଚାହିଁଛି। ଦିନେ ମନେ ଯାଇଛି କାଠ ଆଣି, ପଥେ ଦେଖିଲା କେତେ ଗରମଣି। ପଚାରିଲା ଭଉଣୀ ତୁମ୍ଭେମାନେ, କି ପାଇଁ ବୁଲୁଛ ଘୋର କାନରେ। ରମଣୀ ଏ କହନ୍ତି ମା ସନ୍ତୋଷୀ, ବ୍ରତ ଆମ୍ଭେମାନେ ଅଛୁ ମନାସୀ। ଏ ବ୍ରତ କଲେ ମିଳଇ କି ଫଳ, ମୋତେ ଦୟାକରି କୁହ ସକଳ। ଏହି ବ୍ରତ ପାଳନ ଯେ କରଇ, ସ୍ୱାମୀ ବିଦେଶରେ ଥିଲେ ଆସଇ। ଦିନେ ଦରିଦ୍ର ଧନବାନ ହେବ, ପୁତ୍ରିକ ପୁତ୍ରବତୀ ହୋଇବ। ମନବାଞ୍ଛା ପୂର୍ଣ୍ଣ ମାତା କରନ୍ତି, କଲେ ତାଙ୍କ ଶ୍ରୀଚରଣେ ଭକତି। ଶୁଣି ତାଙ୍କ ସହିତରେ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ଦେଖିଲା ଶୁଣିଲା ସେ ବ୍ରତ କଥା, ମାତାଙ୍କ ଚରଣେ ରଖିଲା ମଥା। ପୂଜା ଶେଷେ ପ୍ରସାଦ ସେ ପାଇଲା, ବ୍ରତ ପାଳିବ ଜିତେ ମନାସିଲା। ମାତାଙ୍କ ଚରଣେ ରଖି ଚିତ୍ତକୁ, ବହନ ଚଳିଲା ନିଜ ଘରକୁ। ବାଟେ କାଠ ଗୋଛାକୁ ବିକି ଦେଲା, ବ୍ରତ ସାମଗ୍ରୀ ସମସ୍ତ କିଣିଲା। ଶୁକ୍ରବାର ବ୍ରତ ପାଳି ପଡ଼ିଲା, ଘରେ ନ ଯାଇ ମନ୍ଦିରେ ଚଳିଲା। ଉପବାସେ ରହି ଭକ୍ତି ଚିତ୍ତରେ, ବ୍ରତ ପାଳିଲା ସେ ବିଧି ମତରେ। କର ଯୋଡ଼ି ଜଣାଇଲା ଦୁଃଖକୁ, ମାତା ରଖ ତୋ ଦୁଃଖିନୀ ଝିଅକୁ। ସ୍ୱାମୀ ଦୂର ବିଦେଶରେ ରହିଲେ, ଶାଶୁ ମୋତେ ହିନିମାନି କରିଲେ। କୁଣ୍ଡା ମିଶା ଚାଉଳର ଭାତକୁ, ଯାହାମାନେ ଦିଅନ୍ତି ଖାଇବାକୁ। ଭଙ୍ଗା ସଢ଼େଇରେ ପିଇବା ପାଣି, ଆଣି ଦିଅନ୍ତି ଶାଶୁ ଜାଣି ଶୁଣି।
ସଦା ମୋ ହାତେ ବାସନ ମଜାନ୍ତି, କାଠ ଆଣିବାକୁ ମନେ ପଠାନ୍ତି। ଭକ୍ତି ଭାବେ ମାତାଙ୍କୁ ଜଣାଇଲା, ବ୍ରତ ଶେଷରେ ପ୍ରସାଦ ପାଇଲା। ତାର ପୂଜାରେ ସନ୍ତୁଷ୍ଟ ସନ୍ତୋଷୀ ତାକୁ ଆଶୀର୍ବାଦ ଦେଲେ ଆଶ୍ୱାସୀ। ତେଣେ ସ୍ୱପ୍ନରେ ସ୍ୱାମୀକୁ ଚେତାଇ ଦେଲେ ସ୍ତ୍ରୀ କଥା ମନେ ପକାଇ, ଧର ଦେଖିନ ବ୍ୟାକୁଳ ହୋଇଲୁ, ନିଜର ସ୍ତ୍ରୀକୁ ମନୁ ପାସରିଲୁ। ବଡ଼ ଯାତନା ଶାଶୁ ସହୁଛି, ତୋତେ ଦେଖିବାକୁ ବଞ୍ଚି ରହିଛି। ସ୍ୱପ୍ନେ କହିଗଲେ ମାତା ସତ୍ୱର, ସ୍ୱାମୀ ସ୍ୱପ୍ନ ଦେଖି ହୋଇ କାତର। କିଛି ଧର୍ମ ଭାଷା ଦେଲା ପଠାଇ, ବ୍ୟବସାୟ କଲା ନିଶ୍ଚିନ୍ତେ ରହି। ସଦା ସନ୍ତୋଷୀ ଶ୍ରୀ ପାଦେ ମତି, ରହୁ କଳ୍ପ ତୋରୁ କରେ ମିନତୀ। ଟଙ୍କା ଓ ଭାଷା ଆସିଲା ଏଥୁ ଅନନ୍ତରେ ଶୁଣ ସୁଜନ, ଏହା ପରେ ଯାହା ହେଲା ବିଧାନ। ଟଙ୍କା ଚିଠି ଯା ଶାଶୁ ଦେଖିଲେ, ମନେ ମନେ ଜଳିବାକୁ ଲାଗିଲେ। ନିଜ ମଧ୍ୟ ଚଠରା ଠରି ହୁଅନ୍ତି, କେତେ ଦେଖେଇ ଶେଖେଇ କହନ୍ତି। କହି ଯାଆନ୍ତି ଝିଆରୀ ପୁତୁରା, ଏଣିକି ଖୁଡ଼ିର କଥା ନିଆରା। ଆଉ ସ୍ନେହ ଆମକୁ ନ କରିବ, ଖୁଡ଼ିର ତ ଆଦର କମିଯିବ। ଝିଆରୀ ପୁତୁରା କଥା ଶୁଣିଲା, ଆଖି ଛଳ ଛଳ କରି କହିଲା, ଟଙ୍କା ଚିଠିରୁ ମୋତେ କି ମିଳିବ, ତୁମ ପ୍ରତି ସ୍ନେହ ଉଣା ରହିବ। ପିଲାମାନଙ୍କୁ ବୁଝାଇ ଚଳିଲା, ସନ୍ତୋଷୀ ମାତା ମନ୍ଦିରେ ମିଳିଲା। ସନ୍ତୋଷୀ ମାତା ପୟରେ ପଡ଼ିଲ, ବଚନ କହି କରି ରୋଦନ। ଚାହିଁନଥିଲି ମା ଧନ ଦୌଲତ, ଲୋଡ଼ିଥିଲି ମୁଁ ସ୍ୱାମୀଙ୍କ ସାକ୍ଷାତ। ସେଥିପ୍ରତି ମା ହୁଅ ପ୍ରସନ୍ନ, ଯେପରି ହୋଇବ ସ୍ୱାମୀ ଦର୍ଶନ। ତାର ଭକତିରେ ମାତା ସନ୍ତୋଷୀ, ଶୂନ୍ୟରେ ରହି କହିଲେ ଆଶ୍ୱାସୀ। ଝିଅ ତୁ ନ ହୁଅ ବାରେ ଅଥୟ, ଫେରି ଆସିବେ ତୋ ସ୍ୱାମୀ ନିଶ୍ଚୟ। ଶୁଣି ସନ୍ତୋଷୀ ମାତାଙ୍କ ବଚନ, ଅନ୍ଧ ପାଇଲା କି ସତେ ନୟନ। ମନ ଆନନ୍ଦେ ଗଲା ସଦନକୁ, ଚାହିଁ ରହିଥାଏ ପତି ପଥକୁ। ତେଣେ ସନ୍ତୋଷୀ ମା ମନେ ବିଚାରି, ସ୍ୱାମୀ ଫେରିବ ତାହାର ଯେପରି, ସେପରି ସେ ଉପାୟ ପାଞ୍ଚିଲେ। ରାତିରେ ପୁଅକୁ ସପନେ କହିଲେ, କେତେ ଶୋଉଛୁ ସାହୁକାର ପୁଅ, ଘର କଥା ଟିକେ ମନେ ପକାଅ। ଏଣେ ଧନ କରୁଅଛୁ ଅର୍ଜନ, ଗୁହାଳେ ପଡ଼ି ସ୍ତ୍ରୀ କରେ ରୋଦନ। ବିବାହ ହୋଇଛୁ ଯାର ହାତ ଧରି, ତାକୁ ମୁରୁଛି ରହିଛୁ କିପରି। ଅତି କଷ୍ଟରେ ମୋ ପ୍ରତିପାଳନ, ଅତି କଷ୍ଟରେ ମୋ ବ୍ରତ ପାଳନ କରି ଧରିଛି ତୋ ପାଇଁ ଜୀବନ। ଏବେ କିଛି ତୁ ନ ଭାବ ଚିତ୍ତର, ଯେତେ ଶୀଘ୍ର ପାର ଚଳ ତୁ ଘର। ଭକ୍ତି ଭରେ ମୋ ନାମ ସୁମରିବୁ, ସକାଳେ ଦୋକାନ ଖୋଲି ବସିବୁ। ସମସ୍ତ ଦ୍ରବ୍ୟ ହୋଇବ ବିକିରି, ବାକି ଧନ ମିଳିଯିବ ତୋହରି। ସବୁ ଧନ ନେଇ ଘରକୁ ଯିବୁ, ସ୍ତ୍ରୀ ସହିତ ବାଟେ ଭେଟ ହୋଇବୁ। ସ୍ୱପ୍ନବାଣୀ ଶୁଣିଣ ସାନ ପୁଅ, ମାତାଙ୍କୁ ପ୍ରଣମୀ ହେଲା ଅଥୟ। ମାତା କହି ଯାଇଥିଲେ ଯେପରି, ଦୋକାନେ ବସିଲା ନାମ ସୁମରି। ଘିଅ ଦୀପ ଦୋକାନେ ଜଳାଇଲା, ବିକା କିଣାରେ ମନ ନିବେଶିଲା। ଚାହୁଁ ଚାହୁଁ ସବୁ ଦ୍ରବ୍ୟ ବିକିଲା, ବାକି ଟଙ୍କା ସବୁ ଅସୁଲ କଲା। ସନ୍ତୋଷୀ ମାତାଙ୍କୁ ପ୍ରଣାମ କରି ଘର ଯିବାକୁ ପଡ଼ିଲା ବାହାରି। ମାତା ଏତେ କି ମୋହର ମିନତି, ସଦା ରହୁ ତୋର ଚରଣେ ମତି। କଳ୍ପତରୁ କହେ ଜଳିଣ କର, ଶୀତ ରହୁ ମୋ ସନ୍ତୋଷୀ ପୟରୁ। ସାନ ପୁଅ ଘରକୁ ଆଗମନ ଏଥୁ ଅନନ୍ତରେ ଶୁଣ ସୁଜନ, ତେଣେ ସାନ ବୋହୁଟି ପ୍ରତିଦିନ ଭୋକ ଉପାସରେ କାଳ କାଟ ଇନୀତି କାଠ ପାଇଁ ବନେ ଜଳ ହି। ଫେରି ମନ୍ଦିରେ କରିଲା ବିଶ୍ରାମ, ସାଷ୍ଟାଙ୍ଗେ ମାତାଙ୍କୁ କଲା ପ୍ରଣାମ। ମାତା ପୁଣ୍ୟର ବଚନ କହନ୍ତି, ଝିଅ ସ୍ୱାମୀ ତୋ ଘର ଆସିଛନ୍ତି। ଏହି କ୍ଷଣି ତୋ ସଙ୍ଗେ ହେବ ଭେଟ, ତିନି ଭାଗ କରି ଆଣିବୁ କାଠ। ମୁଣ୍ଡେ ରଖିଥାଏ ଗଛାଏ କାଠ, ସ୍ୱାମୀ ସହିତ ବାଟେ ହେବ ଭେଟ। କାଠ ଦେଖି ସେ କରିବ ରୋଷେଇ, ଖାଇ ବିଶ୍ରାମ କରିବ ଏଠାଇ। ପାଟି କରି ତୁ ଶାଶୁକୁ ଡାକିବୁ, କାଠ ଗୋଛା ମୁଣ୍ଡକୁ ମୁଣ୍ଡରୁ ଓହ୍ଲାଇବୁ। ଶାଶୁକୁ ମାଗିବୁ ବଗଡ଼ା ଭାତ, ସଢ଼େଇରେ ମୁନ୍ଦେ ପାଣି ଦିଅ ତ। ସ୍ୱାମୀ ଦେଖୁ ତୋର ଏହି ହୀନସ୍ଥା, ପରେ କରିବି ମୁଁ ସବୁ ବ୍ୟବସ୍ଥା। ସନ୍ତୋଷୀ ମା କହିଲେ ଯେପରି, ସାନ ବୋହୁ ସବୁ କଲା ସେପରି। ସେହି କ୍ଷଣି ତା ସ୍ୱାମୀ ପ୍ରବେଶିଲା, କାଠ ଦେଖିନ ରୋଷେଇ କରିଲା।
ରୋଷେଇ ପରେ ଖିଆ ପିଆ ସାରି ବିଶ୍ରାମ କଲା ଗାମୁଛାକୁ ପାରି ବିଶ୍ରାମ ପରେ ଚାଲିଲା ଘରକୁ ସାନ ବୋହୁ ନେଇ କାଠ ଗୋଛାକୁ ଯାହା କହିଥିଲେ ସନ୍ତୋଷୀ ମାତା ସାନ ବୋହୁ ସେହିପରି କଲା ତ ପୁଅ ଯେ ଚକ୍ଷୁରେ ସବୁ ଦେଖିଲା ନ ଜାଣିଲା ପରି ସେ ପଚାରିଲା ମା ଏ ସ୍ତ୍ରୀଟି କିଏ କହିପାରିବୁ ମୋ ମନ ସଂଶୟ ଦୂର କରିବୁ ପୁଅ ଏ ପରା ତୋର ନିଜ ବୋହୁ ତାର କଥା ତୁ ପଚାର ନା ଆଉ ତୁ ଗଲା ଦିନୁ ହୋଇ ପାଗଳି ସାହି ସାହି ବୁଲୁଛି ଗଲି ଗଲି ଘରେ କରୁନି କାମ ଧନ୍ଦା କିଛି ଖାଇବା ବେଳେ ସେ ସବୁ ଖାଉଛି ତୋତେ ଦେଖିନ ସେ ଡରେ ଆସିନ ସଢ଼େଇରେ ପାଣି ପିଏ ମାଗିନ ସବୁ କଥା ଜାଣି ପୁଅ କହିଲା ଯାହା ହେବାର ତ ଥିଲା ହୋଇଲା ଏବେ ଅଲଗା ଘରେ ମୁଁ ରହିବି ଅଲଗା ରୋଷେଇ କରି ଖାଇବି ପୁଅ କଥାରେ ମାତା ରାଜି ହୋଇ ଅନ୍ୟ ଘର ଚାବି ଦେଲା ଫିଟାଇ ପତି ପତ୍ନୀ ଦୁହେଁ ଅଲଗା ହୋଇ ମହାନନ୍ଦରେ ରହିଲେ ଯାଇ ସାନ ବୋହୁ କାମନା ପୂର୍ଣ୍ଣ ହେଲା ଉଦ୍ଯାପନ ଶୁକ୍ରବାର ହୋଇଲା ପତି ପତ୍ନୀ ଦୁହେଁ ପୂଜା ଦରବ ମିଳି ଜୈନ କରି ସରବ ଆରମ୍ଭିଲେ ଉଦ୍ଯାପନ ବରତ ଉଚ୍ଚ ସ୍ୱରେ ଜୟ ସନ୍ତୋଷୀ ମାତ କହି ଦେଢ଼ ସୁର ପିଲାମାନଙ୍କୁ ଡାକି ଆଣିଲା ଭୋଗ ଖାଇବାକୁ ମାତାମାନଙ୍କର ଶିକ୍ଷା ପାଇନ ଆସିଥିଲେ ପିଲା ରାଜି ହୋଇନ କ୍ଷୀରି ପୁରୀ ଶାଗ ମିଠା ଖାଇଲେ ସେ ଖଟା ଦିଅ ବୋଲି ମାଗିଲେ ସାନ ବୋହୁ ଖଟା କଥା ଶୁଣିଲା ନିଜ ଭାଗ୍ୟକୁ ପ୍ରମାଦ ଗଣିଲା ପିଲାଙ୍କୁ କହିଲା ସେହୁ ବୁଝାଇ ଏ ପୂଜାରେ ଖଟା ଖାଆନ୍ତି ନାହିଁ ପିଲେ ଦକ୍ଷିଣା ପାଇ ଚଳିଗଲେ ସର୍ବେ ଖଟା କିଣିକରି ଖାଇଲେ ମାତାମାନେ ଖଟା କଥା ବତାଇଥିଲେ ପିଲାମାନଙ୍କୁ ଯେ ପଠାଇ ଏ ପୂଜାରେ ଯିଏ ଖଟା ଖାଆନ୍ତି ସନ୍ତୋଷୀ ମାତା ଯେ କୋପ ହୁଅନ୍ତି ମା'ମାନଙ୍କ କପଟ ମନ୍ତ୍ରଣା ଜାଣି ସାନ ବୋହୁ ହୋଇଲା ମଣା ଦୟା ବହି ଘେନ ମାତା ପ୍ରଣତି ଶ୍ରୀପାଦେ କଳ୍ପ ତରୁର ମିନତି ମାତାଙ୍କ କୋପ ଓ ସାନ୍ତ୍ୱନା ଶୁଣ ସୁଜରେ ଦେଇନ ଚିତ୍ତକୁ ଖଟା ଖାଇ ନଷ୍ଟ କରି ବ୍ରତକୁ ମନ ଖୁସିରେ ପିଲେ ଚାଲିଗଲେ ମାତାମାନଙ୍କୁ ସେ ଯାଇ କହିଲେ ବ୍ରତ ଭ୍ରଷ୍ଟ ହେବା ମାତା ଦେଖିଣ କୋପେ ଜର୍ଜରିତ ହୋଇ ତତ୍କ୍ଷଣ ସାନ ପୁତ୍ର ପରେ କୋପ ହୋଇଲେ ରାୟ କର୍ମୀଙ୍କ ଦ୍ୱାରା ବାନ୍ଧି ନେଲେ ଦେଖି ଭାଇ ଭାଉଜ ଖୁସି ହୋଇ ନିଜ ମଧ୍ୟରେ ହେଲେ କୁହା କୁହି ଚୋରି କରି ଧନ କାହୁଁ ଆଣିଲା ରାଜାଙ୍କ ନଜରେ ତହୁଁ ପଡ଼ିଲା କଳାକର୍ମ ଫଳ ପିଲା ବୁଝିବ ରୋଜା ଘରେ ଯାଇ ଘଣା ଫେଲିବ ଏହିପରି କେତେ ଟାପରା କଲେ ସାନ ବୋହୁକୁ ଦେଖେଇ କହିଲେ ଧୈର୍ଯ୍ୟ ଧରି ସାନ ବୋହୁ ଚଳିଲା ସନ୍ତୋଷୀ ମାତା ମନ୍ଦିରେ ମିଳିଲା ସନ୍ତୋଷୀ ମାତାଙ୍କ ଚରଣେ ପଡ଼ି ଅତି ଆକୁଳେ କହେ କର ଯୋଡ଼ି ପ୍ରଥମରେ ମାତା ଦେନ ହସାଇ ଏବେ ଦରିଆରେ ଦେନୁ ମସାଇ ଜାଣିଶୁଣି ଅପରାଧ କରିନି ଦୋଷ କ୍ଷମା କର ମାଗ ଜନନୀ ଶୂନ୍ୟ ଶୁଭିଲା ମାତାଙ୍କ ବଚନ ଝିଅ ଏତେ ଶୀଘ୍ର ହେଲୁ ଅଜ୍ଞାନ ମୋର ବ୍ରତ ଅହଙ୍କାର ଭାଙ୍ଗିଲୁ ଜାଣିଶୁଣି କଥାରେ ଭାସିଗଲ ଏହିବାର କ୍ଷମା ଦିଅ ଜନନୀ ପୁନର୍ବାର ଏପରି ହୋଇବନି ଆଉ ଥରେ କରିବି ଉଦ୍ଯାପନ ଏଥରକ ଦୋଷ କର ମୋଚନ ଶୁଣି ସନ୍ତୋଷୀ ହର ସେ କହିଲେ ଦୋଷ କ୍ଷମା କରୁଅଛି ବୋଇଲେ ଝିଅ ଯାଅ ଚଳି ନିଜ ଘରକୁ ବାଟରେ ଭେଟିବୁ ନିଜ ନାହାକୁ ଶୁଣି ସାନ ବୋହୁ ଖୁସି ହୋଇଲା ବାଟେ ଭେଟିନ ସ୍ୱାମୀଙ୍କୁ କହିଲା ରାଜା ଧରି ନେଇ ଗଲେ କି ପାଇଁ ନାଥ ସତ କୁହ ମୋତେ ଫିଟାଇ ଶୁଣି ସାନ ପୁଅ ବୋଲେ ବଚନ ଅର୍ଜନ କଲି ଯେ ଅନେକ ଧନ ସେଇ ବାବଦରେ ଟିକସ ପାଇଁ ରାଜକର୍ମଚାରୀ ନେଲେ ଡକାଇ ଜମା କରିଦେଲି ଆଜି ଟିକସ ରାଜା ହୋଇଲେ ପରମ ସନ୍ତୋଷ କଥୋପକଥନ ହୋଇ ଫେରିଲେ ଖୁସି ଆନନ୍ଦରେ ଦିନ କାଟିଲେ ବ୍ରତ ଉଦ୍ଯାପନ କରିବା ପାଇଁ ପତି ପତ୍ନୀ ଦୁହେଁ ମନ ବୋଳାଇ ପୂଜା ଦ୍ରବ୍ୟମାନ ଯୋଗାଡ଼ କଲେ ଗୁଡ଼ ଚଣା ଆଦି କିଣି ଆଣିଲେ ନାନା ଜାତି ଫୁଲ ଆଣିଲେ ତୋଳି ଗନ୍ଧ ଚନ୍ଦନ ଭୂତବତୀ ଜାଳି ଝୁଣା ଧୂପ ଆଦି ନାନାଦି ଦ୍ରବ୍ୟ ଆୟୋଜନ କରି ଆଣିଲେ ସର୍ବ
ভক্তিভাব শুদ্ধ চিত্তরে রহি উদযাপন দিন পালিলে সেই সন্তোষী মাতা ব্রত উপাখ্যান ধীর চিত্তে শুনিলে দেই মন পূজা সমাপন পরে বহন পতি পত্নী দুহে আনন্দ মন জয় মা সন্তোষী সন্তোষী কহি সাষ্টাঙ্গে প্রণমী উঠিলে দহে প্রসাদ সবিঙ্কু বাণ্টি ন দেলে ব্রাহ্মণ পিলাঙ্কু ডাকি আনিলে পুরী ক্ষীরি গুড় চোনা বহন আনন্দ মনরে দেলে ভোজন দক্ষিণা রূপে ফল আনি দেলে শেষরে প্রসাদ নিজে খাইলে এইপরি কিছু দিন বিতিলা তাঙ্ক প্রতি মাতাঙ্ক দয়া হেলা সান বহু প্রতি হই প্রসন্ন কোলে সুপুত্র করিলে প্রদান প্রফুল্লিত হেলা দুহিঙ্ক মন মাতাঙ্ক দয়ারু বড়িলা ধন দয়া কর মাত দয়া সাগর শ্রীচরণে চিত্তরহু মোহর কর জড়ি কল্পতরু কহই সন্তোষীঙ্ক পারে ধ্যান জনাই ସାନ ପୁଅ ଭାଇ ଭାଉଜଙ୍କୁ ପରୀକ୍ଷା ଓ ସ୍ୱାମୀଙ୍କୁ ବର ପ୍ରଦାନ ଶୁଣ ଶୁଦ୍ଧ ଜନେ ଦେଇନ ଚିତ ଏଥୁ ଅନନ୍ତରେ ଯାହା ଚରିତ ଦିନେ ମାତା ମନରେ ବିଚାରିଲେ ଅତି କୁଚିତ ମୂରତି ଧରିଲେ ଗୁଡ଼ ସାଲୁ ବାଲୁ କରି ମୁହଁକୁ ଶୁଣ୍ଢ ପରି କରେ ନିଜ ନାକକୁ ଦେହକୁ କରି ମାଛି ଭଣ ଭଣ ବୁଢ଼ୀ ଘରେ ପ୍ରବେଶିଲେ ଯାଇନ ଶାଶୁ ବୁଢ଼ୀ ଯେଉଁ ତାଙ୍କୁ ଦେଖିଲା ଭୟେ ନାତି ନାତୁଣୀଙ୍କୁ ଡାକିଲା ଦେଖ ଡାହାଣୀ କି ଅବା ଯୋଗିନୀ ଆମ ଘରେ ଆସି ପହଞ୍ଚିଲାଣି ଧରି କଞ୍ଚା ଚୋବାଇବ କାହାକୁ କିପରି ବିଦା କରିବା ତାହାକୁ ବୁଢ଼ୀ ମାଆର ତ ବାଣୀକି ଶୁଣି ପିଲାଙ୍କର ଦେହ ପିଲେଇ ପାଣି ଯା ମାନେ କବାଟରେ କିଲିଣି ଦେଇ ଶାଶୁ ପାଖେ କଲେ ଭାରେଣି ଜଳା ବାଟେ ସାନ ବୋହୂକୁ ଦେଖି ଠାକୁରାଣୀ ରହିଗଲା ଅଟକି କ୍ଷୀରକୁ ଆଉଥିଲା ତା ପୁଅକୁ ଛାଡ଼ି ଓଲଗି ହୋଇଲା ମାଆକୁ ରାଗେ ତମ ତମ ହୋଇଣ ବୁଢ଼ୀ ବୋଲେ ପିଲାଟିକୁ ଦେଲୁ କଜାଡ଼ି ସାନ ବୋହୁ ଶାଶୁକୁ କହେ ପୁଣି ଏତ ସନ୍ତୋଷୀ ମାତା ଠାକୁରାଣୀ ଆମ ଘରକୁ ବିଜେ ହୋଇଛନ୍ତି ଚାଲ ତାଙ୍କୁ କରିବା ଯେ ପ୍ରଣତି କହି ସମସ୍ତ କବାଟ ଖୋଲିଲା ଶାଶୁ ଯାମାନଙ୍କୁ ସେ ଡାକିଲା ସ୍ୱାମୀ ଦେଢ଼ ସୁର ପିଲାମାନଙ୍କୁ ଡାକି ସିନାଇ ସନ୍ତୋଷୀ ମାତାଙ୍କୁ ଗଲେ ମାତାଙ୍କୁ ଶ୍ରୀଚରଣେ ପଡ଼ି ସର୍ବେ ବିନୟ କର ପତ୍ର ଯୋଡ଼ି ଅତି କାତରେ କରନ୍ତି ମିନତି ମାତା ଆମ୍ଭେ ଅଜ୍ଞାନ ସନ୍ତତି ଅପରାଧ କ୍ଷମା କର ଜନନୀ ପଦେ ପଡ଼ି ସର୍ବେ କଲେ ଦଇନି ସର୍ବଦୋଷ କ୍ଷମା କର ଆମ୍ଭର କହି ପଡ଼ି ଗଲେ ମାତା ପୟର ସ୍ତୁତି ବାକ୍ୟ ଶୁଣି ମାତା ପ୍ରସନ୍ନ ବହନରେ ସଭିଙ୍କୁ ବରଦାନ ଦେଇ ଅନ୍ତଧାନ ମାତା ହୋଇଲେ ଭକ୍ତମାନଙ୍କ ଅନ୍ତରେ ରହିଲେ ପୁଣି ସର୍ବେ ଉଠିଲେ ହୋଇ ଖୁସି ମୁଖେ କହିଲେ ଜୟ ମା ସନ୍ତୋଷୀ ସର୍ବେ ଉଚ୍ଚ ସ୍ୱରରେ ଉଚ୍ଚାରିଲେ ସନ୍ତୋଷୀ ବ୍ରତ ମନେ ମନାସିଲେ ବ୍ରତ ସନ୍ତୋଷୀ କଥା ସମାପନ ହେଲା ସର୍ବେ ହୋଇ ଦୋଷମନ ସର୍ବେ ପୂଜା ପ୍ରସାଦକୁ ପାଇନ ହରି ବୋଲ ହୁଳହୁଳି ଦେଇଣ ଚିତ୍ତ ରଖିବା ସନ୍ତୋଷୀ ପାଦରେ ଗୃହ ଚଳିଲେ ମନ ଆନନ୍ଦରେ ନାହିଁ ତୋ ପରେ ମା ତୁମ ଭକତି ତୋ ମହିମା ବର୍ଣ୍ଣନେ କାହିଁ ଶକ୍ତି ତୋର କରୁଣା କିଞ୍ଚିତ ପ୍ରକାଶ ହେବାରୁ ବୋଲିଲା ମୋର ମାନସ ଗଦ୍ୟକୁ ପଦ୍ୟ ଆକାର ବଖାଣି ଗଲି ଭାବ ଭକତିକୁ ନ ଜାଣି ମାତ୍ର ଏତିକି ଚରଣେ ଦଇନି ମୋର ଅପରାଧ ଜ୍ଞାନ ଜନନୀ ସନ୍ତୋଷୀ ମାତାଙ୍କ ଭଜନ ଆରତୀ ସନ୍ତୋଷୀ ସନ୍ତୋଷୀ ମା ଗୋ ସନ୍ତୋଷୀ ମା ସନ୍ତୋଷୀ ସନ୍ତୋଷୀ ମା ହୁଅ ତୁ ସାହା ପଦ୍ମ ପାକୁଡ଼ାରେ ଉଭା ପାଟ ଶାଢ଼ୀ ପିନ୍ଧି ଶିଶୁ କେତେ ମନ ଲୋଭାକେ ବନେ ତାହା ସିନ୍ଦୁର ବିନ୍ଦୁ ଲଲାଟେ କିରିଟେ କଟି କିଙ୍କିଣି ଗଲେ ଚାପ ସରା ମାଲା ସୁନ୍ଦର ଆହା ନୟନରେ ନେତ୍ରାଞ୍ଜନ ତାଟକା କବଦଳି ବର୍ଣ୍ଣ ଘଣ୍ଟ ଘଣ୍ଟା ଶବଦରେ କହୁଛି ଯାହା ଖଣ୍ଡା ଖର କର୍ପରକୁ ଧରି ଦୂରିତ ଦର୍ପ ବିଧାରି ମେଦିନୀ କମ୍ପେ ଆଳତୀ ସମୟେ ମା ଗୁଣମତୀ ମୁଁ ଅଜ୍ଞାନ ଭକତିରେ ନାହିଁ ମନ ଚରଣେ ପ୍ରଣତି ଘେନ ବହି ସୁଦୟା
କୃପା କର କୃପା ମୟୀ ଦିନଠାରେ ଦୟା ବହି ତୋବିନୁ କେ ନାହିଁ ଆଉ ହେବାକୁ ସାହା କରୁଣା ମୟୀ କରୁଣା କର ନ କରିଣ ଋଣା ସର୍ବଗୁଣରେ ନିପୁଣ ତୁ ଜେଣୁ ମା ତୁହି ଆଦି ଶକ୍ତି ତୁହି ମା ଗୋ ଭଗବତୀ ଦୂର କର ମୋ ଦୁର୍ଗତି ବହିନ ଦୟା ମିନତି ତୋ ଶ୍ରୀଚରଣେ କୃପା ଦୃଷ୍ଟି ତୋ ସନ୍ତାନେ ଦେଇନ କଳ୍ପ ତୋରକୁ ତୁ କର ସୁଦୟା ମାତାଙ୍କ ଆରତୀ ଜୟ ଜୟ ମାତ ସନ୍ତୋଷୀ ମା ଗୋ ଜଗ ଜନନୀ ଜୟ ଜୟ ମାତ ପତିତ ପାତକ ବିନାଶିନୀ ଶିରେ ମୁକୁଟ ଗଲେ ମାଳ ହୃଦ ଦ୍ୱାରେ ବିରାଜେ ବିଶାଳ ତୋ ଭୁଜ ଆଚାରେ ସର୍ବ ଆୟୁଧ ସାଜେ ସ୍ୱର୍ଣ୍ଣ ସିଂହାସନ ଉପରେ ବସି ତେଜ ପ୍ରକାଶୁ ଷୋଳ ଖଡ଼ଗ କରେ ଧରିଣ ଭୟଙ୍କର ମା ଦିଶୁ ସିନ୍ଦୁର ବିନ୍ଦୁ ତୋ ମଥାରେ ନାସାରେ ଗଜମତୀ କୋଟିର ବି ଶଶି ତେଜ ତୋ ମୁଖ ଚନ୍ଦ୍ରମା ଜ୍ୟୋତି ଗୁଡ଼ ଚଣା ଶାଗ ତୋ ଭୋଗ ପ୍ରିୟ ତୋ ଶୁକ୍ରବାର କଥା ଶୁଣି ଭକ୍ତ ଅନ୍ତରେ କରନ୍ତି ଜୟକାର ସ୍ୱର୍ଣ୍ଣ ଥାଳି ସ୍ୱର୍ଣ୍ଣ ଝରିରେ କର୍ପୂର ସୁରୁତବତୀ ଭକ୍ତ ଚିତ୍ତ ଭକ୍ତି କରନ୍ତି ମା ଗୋ ତୋର ଆରତୀ ଜୟ ସନ୍ତୋଷୀ ମାତା ଜୟ ପ୍ରେମ ସଂଗାତ ଗାଇ ଶ୍ରୀରାମ ସ୍ୱରୂପ ବଖାଣେ ସୁଖ ସମ୍ପଦ ପାଇ ରାମ କେରି ରାଗେ ହିନ୍ଦୀରୁ ଲେଖା ହେଲା ଆରତୀ ଦୋଷ ନ ଘେନିବ ସୁଜନେ କଳ୍ପ ତୋରୁ ପ୍ରଣତି ମାତାଙ୍କ ଭୋଗ ଆରତୀ ବନ୍ଦେ ବନ୍ଦେ ମାତା ସନ୍ତୋଷୀ ବନ୍ଦେ ସନ୍ତୋଷୀ ମାତା ଆପଣା ଭକ୍ତଜନ ସୁଖେ ତୁ ସମ୍ପତି ଦାତା ସୁନ୍ଦର ଚିତ୍ତ ସୁର ହରି ମାତା କରୁ ଧାରଣ ହୀରାପରା ତନୁ ଚମକେ ଶିଙ୍ଗାର ବେଲେ ଜାଣ ମେରୁସେଲ ଛଦା ଛବି ତନୁ କଲମ ସହେ କରୁଣା ମୟୀ ମନ୍ଦ ହାସେ ଭୁବନ ମନ ମୋହେ ସ୍ୱର୍ଣ୍ଣ ସିଂହାସନେ ବସିଣ ତୋ ଆଲଟ ଚାମର ଧୂପ ଦୀପ ମଧୁ ମେୱା ଭୋଗ ନାନା ପ୍ରକାର ଚଣା ଗୁଡ଼ରେ ମା ସନ୍ତୋଷୀ ସନ୍ତୋଷ ହୋଇଥାନ୍ତି ସନ୍ତୁଷ୍ଟ ଶୀତେ ଭକ୍ତ ଗଣେ ବିଭବ ଦେଇଥାନ୍ତି ମାତାଙ୍କର ପ୍ରିୟ ଦିବସ ଶୁକ୍ରବାର ଅଟଇ ଭକ୍ତ ମଣ୍ଡଳୀର କଥାକୁ ଶୁଣି ଖୁସି ହୁଏ ଜଗମଗ ଜ୍ୟୋତି ମନ୍ଦିର ମଙ୍ଗଳ ଧ୍ୱନି ଦେଇ ବିନୟ ଭରେ ତୋ ଭକତେ ଶରଣ ଶିରେ ନଏ ଭକ୍ତିଭାବମୟ ପୂଜାକୁ ଅଙ୍ଗୀକାର କରନ୍ତି ଯାହା ମମ ତାହା ବଞ୍ଚିତ ବାଞ୍ଚିତ ଭଲ ଦେଇନଥାନ୍ତି ଦିନ ଦରିଦ୍ର ଦୁଃଖୀ ରଙ୍କି ରୋଗ ସଙ୍କଟ ମୁକ୍ତି ବହୁତ ସମ୍ପଦ ଦେଇନ କରି ସୌଭାଗ୍ୟବତୀ ଧ୍ୟାନ ଧାରଣା ହେ କରିଣ ବାଞ୍ଛିତ ଫଳ ପାଇ ପୂଜା କରି ଶ୍ରବଣ ମନେ ପୁଣି ଆନନ୍ଦ ପାଇ ଶରଣ ଜନର ଲଜ୍ଜାକୁ ରଖ ମା ଜଗଦମ୍ଭେ ସଙ୍କଟ ତାର ନାସିବାରେ ଜୟ ମା ଆରମ୍ଭେ ସନ୍ତୋଷୀ ମାତାଙ୍କ ଆରତୀ ଯେ ଜନ ତୋର ଗାଏ କବି ମୁକୁନ୍ଦ ଘର କେତେ ସୁଖ ସମ୍ପତ୍ତି ପାଏ ହିନ୍ଦୀରୁ ଓଡ଼ିଆ ହୋଇଛି ଭୋଗ ଆରତୀ ତ ସୁଜନେ ଦୋଷ ନ ଧରିବ ମାଠର ପ୍ରଣିପାତ ମଙ୍ଗଳ ବାସ ମଙ୍ଗଳ ବାସ ମାତା ତୋ ମନ୍ଦିରେ ମଙ୍ଗଳ ବାସ ମାତା ଅନ୍ନପୂର୍ଣ୍ଣେ ଜଗଦୀଶ୍ୱରୀ ଜୟ ମା ସନ୍ତୋଷୀ ପରମେଶ୍ୱରୀ ସମସ୍ତଙ୍କ ପୁରା ମନ ଆସ ମାତା ତୋ ମନ୍ଦିରେ ମଙ୍ଗଳ ବାସ ଧୂପ ଦୀପରେ ଦଶ ଦିଗ ଛାଇ ବିଶ୍ୱ ମଙ୍ଗଳର ଶୋକ ଲିଭାଇ ଭକ୍ତ ଭକ୍ତଜନ ମନ କରୁ ଉଲ୍ଲାସ ମାତା ତୋ ମନ୍ଦିରେ ମଙ୍ଗଳ ବାସ ଜଳମଲ ମାଗ ନିପକି ପାଳ ତିନି ଲୋକ ଶୋକ ଗଲା ଉଜ୍ଜଳ ନିର୍ମଳ ଜ୍ୟୋତିକୁ କରୁ ପ୍ରକାଶ ମାତା ତୋ ମନ୍ଦିରେ ମଙ୍ଗଳ ବାସ କଣ୍ଠେ ଶୋଏ ମାତ କୁସୁମ ମାଳା ସୁଗନ୍ଧରେ ଭ୍ରମର ମତୁଆଲା ମହକାଇ ମାତ ଭୂମି ଆକାଶ ମାତ ତୋ ମନ୍ଦିରେ ମଙ୍ଗଳ ବାସ ତୁହି ମା ଅମ୍ବିକା ତୁହି ମା ଉମା ମାତା ବହୁଚ ରାତୁ ତିଳୋତ୍ତମା ଭକ୍ତଗଣ ହୃଦେ ସଦା ନିବାସ ମାତା ତୋ ମନ୍ଦିରେ ମଙ୍ଗଳ ବାସ ମାତା ଅମ୍ବିକି ମା ତୁବାଲାଜି ମାତା ଭବାନୀ ତୁ ଲଲିତାଜୀ ଯୋଗିନୀ ନାଚୁଥାନ୍ତି ଅଣ ଚାଷ ମାତା ତୋ ମନ୍ଦିରେ ମଙ୍ଗଳ ବାସ ଘଣ୍ଟ ଘଣ୍ଟି ତୋ ଢୋଲ ମନ୍ଦିରା ବାଜେ ଶଙ୍ଖ ହୁଲ ହୁଳି ମହବତ ବାଜେ ଭକ୍ତଗଣ କରେ ଜୟ ପ୍ରକାଶ ମାତା ତୋ ମନ୍ଦିରେ ମଙ୍ଗଳ ବାସ
অষ্টপ্রহর অমৃত বরসে পান করে সে বড় হরসে কৃতার্থ হুয়ন্তি পিসে রস মাতা তো মন্দিরে মঙ্গল বাস কুঙ্কুম বর্ষা অতি সুখ দয়া সর্বদার হই সে মহামায়া নাচে নর নারী হই উল্লাস মাতা তো মন্দিরে মঙ্গল বাস ভক্ত মনোরথ পূর্ণ প্রদানী মাতা আদি শক্তি যাহে কল্যাণী গায়ে মুকুন্দ তো গুণ বিকাশ মাতা তো মন্দিরে মঙ্গল বাস জয় সন্তোষী মাতা। বন্দই সন্তোষী চরণ বুদ্ধি রুদ্ধি দাতার ধ্যানে ধারণা করি ধনে ভব সাগর পার ভক্তঙ্কু সন্তোষ হেউ মা সন্তোষী নাম তোর কৃপা কর জগদম্বে মা আসিয়ছি তো পুর জয় সন্তোষী মাতা অনুপমা শান্তি দয়াইনি রূপ মনোরমা সুন্দর বর্ণ চতুর্ভুজ রূপ তুম বেশ সুন্দর ললিত স্বরূপ তুম্ভর তো রূপ মনোহর তুম ছবি ঝল করে নিহার দিব্য স্বরূপ মা পদ্মলোচন দর্শনে সর্বসংকট মোচন জয় গণেশ কি সুতা সুহানী রুধি সুপুত্রী মহাজ্ঞানী অগম্য অগোচর তোর মায়া সভিঙ্ক উদরে তো কৃপা ছায়া মাতা তো নাম অনেক অটই অখিল বিশ্বকে বর্ণিপারই অনেক রূপ ধরি থাউ মাতা কে বর্ণিব তোর চরিত গাথা কেতে স্থানরে রহিছু মাত কিয়ে কহিপারিব আদি অন্ত বৃন্দাচলরে মা বৃন্দবাসিনী কেটে স্বরে সরস্বতী সুহানী কলিকতারে অটু মাতা কালী দুষ্ট বিনাশিনী মহাকরাড়ি সম্বলপুরে বহুচরি হেউ ভকত জন দুঃখ কষ্ট মেটাউ বম্বে নগরে অটু মহারাণী মহালক্ষ্মী মাতা নাম কল্যাণী মধুরারে মীনাক্ষী নাম বহি সুখ দুঃখরে সবু সাক্ষী হই রাজনগরে মাগো জগদম্বে ভদ্রকালী মাগো বোলাউ অম্বে পাওয়াগড়ে অটু দুর্গা মাতা বিশ্বে গায়ে তোর নাম কথা কাশীপুরাধীশ্বরী অটু মাতা অন্নপূর্ণা নামরে মাখ্যা সুখ্যাতা সর্বজন কবি মাগ কল্যাণী দুঃখ দারিদ্র বিনাশকারিণী যেতে যতি ঋষি আউ মুনিষি দেবর্ষি নারদ আউ মহর্ষি জগতরে যেতে কনর নারী ধ্যান ধারণা করন্তি তোহরি যাহা উপরে কৃপা করু মাত দুঃখ কষ্টরু সে হুয়ে মুকত তোর ধ্যান ধারণা যে ধরন্তি তোর মহিমা মুখরে গাঁতি নিষ্ঠা ভাবরে করই ভাবনা পূর্ণ করু মাতা মনোকামনা কুমতি বিনাশী দেউ সুমতি জয়তি জয়তি মা জগধাত্রী শুক্রবারটি তোর প্রিয় দিন ব্রতকু সেদিন কলে পারণ গুড় চোনা তই ভোগ লগাই ব্রত কথা শুনি জনে শুনাই বিধি বিধানে পূজা সারি তোর শুভে প্রসাদ করিব আহার শক্তি মতে ব্রাহ্মণ কু ভোজন দেইন দক্ষিণা করে প্রদান যৌনর নারী ব্রত পাড়ন্তি যা বাঞ্ছিত ফল নিশ্চয় পাড়ে ভক্তি ভরে যে শরণ পশই ভবসাগর নিশ্চয় তরই যেউ কুমারী এ ব্রত পাড়ই পতিব্রতা সুহাগিনী বোলাই যেউ বিধবা যে করই ধ্যান তার দুঃখ কষ্ট হুয়ে নাশন জয়তি জয়তি মাত সন্তোষী দিও মাতা বাধা বিঘ্ন বিনাশী মোর সংকট অতি গুরুতর মাতা সন্তোষী মন দুঃখ হর ধ্যান ধারণ কলে নিশি দিন মম সন্তোষী মা কর মোচন তোর চালিশা যে নিত্য পড়িব ভব সাগর সে পার হইব সাহসরে মন বলাইছি হিন্দি ভাষাকু ওড়িয়া করিছি সন্তোষী মাতাঙ্ক অষ্টক মঙ্গল মূরতি রূপ মনোহারী দিব্য স্বরূপ সদা ভজিয়ারী শ্রদ্ধা ভক্তিরে মাতা অনুপম ভক্তমানঙ্ক মেটাউ মনস্কাম ভক্তমানঙ্কর সর্বদা হিতকারী মঙ্গল মূরতি রূপ মনোহারী মোহিত অজ্ঞান জ্ঞান নাহিঁ কিছি তোর ধ্যান ধারণারে রহিছি মম অপরাধ দিয় ক্ষমা করি মঙ্গল মূরতি রূপ মনোহারী সদা রহুছু ভক্তঙ্ক ভিতরে কিয়ে ন জাণন্তি এই জগতরে সন্তোষী মাতাঙ্ক নাম সুখকারী মঙ্গল মূরতি রূপ মনোহারী দূর শান্তিমূর্তি অটই পরম শান্তি মিলই নেলে হে সন্তোষী নাম নিত্য পূজন্তি জগতে নর নারী মঙ্গল মূরতি রূপ মনোহারী
ତୋର ପୂଜା ବ୍ରତ କରି ଭକତ ଗଣ ସଦା ସୁଖ ଶାନ୍ତି ପାଉଅଛନ୍ତି ଜାଣ ଯେତେ ଅଛନ୍ତି ଜଗତେ ଦୁଃଖୀ ଆରି ମଙ୍ଗଳ ମୂରତି ରୂପ ମନହାରି ନିସ୍ତାରୁଚ ମାତ ତାଙ୍କ ଦୁଃଖ କଷ୍ଟ ତୋର ନାମରେ ମେଣ୍ଟାଉ ସବୁ ରିଷ୍ଟ ଧନ ଧାନ୍ୟ ମିଳେ ଆଉ ସୁଖ କରି ମଙ୍ଗଳ ମୂରତି ରୂପ ମନହାରି ସଦା ଭକ୍ତି ହିତରେ ମୋ ମନ ଥାଉ ଭକତ ଦୁଃଖ କଷ୍ଟକୁ ନିବାରି ହେଉ ମାତା ଅନେକ ସ୍ୱରୂପ ଥାଉ ଧରି ମଙ୍ଗଳ ମୂରତି ରୂପ ମନହାରେ ଚଣ୍ଡୀ ଚାମୁଣ୍ଡାଙ୍କୁ ରଖି ଅନ୍ତରାଳେ ରୂପଟି ତୋହର କାଳି ବିକରାଳେ ସଦା ସର୍ବଦା ଦୁଷ୍ଟ ବିନାଶ ହାରି ମଙ୍ଗଳ ମୂରତି ରୂପ ମନହାରେ ଚଣ୍ଡୀ ରୂପ ମାଗ ଧରୁ ସାୟକୁରେ ଦୁର୍ଗତି ଦର୍ପ ବିଦରୁ ବିଦରୁ ନିର୍ବିଘ୍ନରେ ସରସ୍ୱତୀ ନାମେ ଜ୍ଞାନକୁ ପ୍ରସାରି ମଙ୍ଗଳ ମୂରତି ରୂପ ମନହାରେ କାଶୀପୁରରେ ମାୟା ତୋ ସୁଖଧାମ ତାହା ବର୍ଣ୍ଣିବା ପାଇଁ ହେବ ସକ୍ଷମ ସଦା ସଭାଏ ରୂପ ତେଜିଆରି ମଙ୍ଗଳ ମୂରତି ରୂପ ମନହାରେ ସଦା କାଳେ ଧନ ଧାନ୍ୟ ପ୍ରଦାୟିନୀ ଭକ୍ତଜନର ଅଭୟ ବରଦାନୀ ନାମ ଅନ୍ନପୂର୍ଣ୍ଣା ଅନ୍ନପୂର୍ଣ୍ଣା କରି ମଙ୍ଗଳ ମୂରତି ରୂପ ମନହାରେ ବିକାଶ ମହିମା ବାଗ ସବୁଠାରେ ଗୁଣ ବର୍ଣ୍ଣିବା ଶକ୍ତି ନାହିଁ ମୋଠାରେ ଶକ୍ତିମୟୀ ଶକ୍ତି ଦିଅ ଦୟା କରି ମଙ୍ଗଳ ମୂରତି ରୂପ ମନହାରେ ପାବାଗଡ଼ରେ ଦୁର୍ଗା ମୂରତି ଧରି ମହିଷାସୁର ଦର୍ପ ମର୍ଦ୍ଦନକାରୀ ଭକ୍ତମାନଙ୍କର ସୁଖ ବର୍ଦ୍ଧନକାରୀ ମଙ୍ଗଳ ମୂରତି ରୂପ ମନହାରେ ବିନ୍ଧ୍ୟାଚଳରେ ମା ବିନ୍ଧ୍ୟବାସିନୀ ଦିନ ଦରିଦ୍ର ଦୁଃଖ ବିନାଶିନୀ ସୁଖ ପାଆନ୍ତି ଭକ୍ତେ ନାମ ସ୍ମରି ମଙ୍ଗଳ ମୂରତି ରୂପ ମନହାରେ କାଳକେ ପୁରେ ମାତା ଜ୍ୱାଳା ଦେବୀ ଭକ୍ତେ ସୁଖ ପାଆନ୍ତି ତୋ ପଦ ସେବୀ ଭବ ଜ୍ୱାଳା ଲିଭାନ୍ତି ଜ୍ୟୋତି ନିହାରି ମଙ୍ଗଳ ମୂରତି ରୂପ ମନହାରେ ଓଡ଼ିଶାର ଯାଜପୁରରେ ମାତ ବୀର ଯାଇ ସମ୍ବଲପୁରରେ ମାତା ସମଲାଇ ମହିମା ବର୍ଣ୍ଣନାକେ ପାରିବ କରି ମଙ୍ଗଳ ମୂରତି ରୂପ ମନହାରେ ଝଙ୍କଡ଼ରେ ନାମ ମାଗୁ ତୋ ସାରଳା ବୋଲାଉଛୁ କାକଟପୁରରେ ମଙ୍ଗଳା ଚର୍ଚିକାରେ ଚର୍ଚିକାଇ ରୂପ ମାତ ଧରି ମଙ୍ଗଳ ମୂରତି ରୂପ ମନହାରେ କଟକରେ ମା କଟକ ଚଣ୍ଡୀ ହୋଇ କଟକ ଦୁର୍ଗତି ଦର୍ପ ଦେଇ ଅଛୁ ବହି ମାଲି ସାହିରେ ଚମ୍ପା ଦେଇ ନାମ ତୋ ହରି ମଙ୍ଗଳ ମୂରତି ରୂପ ମନହାରେ ଯାର ହୃଦେ ବିରାଜ ସେ ହୁଏ ଧନ୍ୟ ସୁଖ ଶାନ୍ତିରେ ବିତଇ ତାର ଦିନ ତୋର ପଦ୍ମ ପାଦ ସେବା ଭକ୍ତି କରି ମଙ୍ଗଳ ମୂରତି ରୂପ ମନହାରେ ଦିନୁ ଦିନ ଦୁଃଖ ଭାରି ହୁଏ ମୋର ଦୟାମୟୀ ହେ ବୁଝେ ମୋ ଖବର ସଦା ସର୍ବଦା ମୃତ କୃପା ଭିକାରୀ ମଙ୍ଗଳ ମୂରତି ରୂପ ମନହାରେ ଜ୍ଞାନ ଚକ୍ଷୁ ଖୋଲି ଦିଅ କୃପା ବହି ଅଧମ ଜନମ ମାଗ ଅଟଇ ଶ୍ରୀଚରଣେ ମାତ୍ର ଏତିକି ଗୁହାରି ମଙ୍ଗଳ ମୂରତି ରୂପ ମନହାରେ ତୋ ବିନାକେ ନାହିଁ ସାହା ଭରସା ସାହା ହୁଅ ପାନ କରି ଲୋକ ହସା ଦିନ ଦରିଦ୍ର ଦଶା ଫେଡ଼ ମୋହରି ମଙ୍ଗଳ ମୂରତି ରୂପ ମନହାରେ ମହାସଙ୍କଟ ସିନ୍ଧୁରେ ନାବ ମୋର ବୁଡ଼ି ଯାଉଛି ମାତ ଉଦ୍ଧାର କର ନ ଉଦ୍ଧାରିଲେ ହେବ ନିନ୍ଦା ତୋ ହରି ମଙ୍ଗଳ ମୂରତି ରୂପ ମନହାରେ କଳିକାଳରେ ମୋ ପାପ ହେଲା ଭାରି କ୍ଷମା ଗୁଣରେ ମାଗୁ ଦିଅ ନିବାରି ଶରଣାଗତ ଜନରେ ଦୟାକରି ମଙ୍ଗଳ ମୂରତି ରୂପ ମନହାରେ ମେଣ୍ଟାଉଛୁ ମା କେତେ ଭକୃତଙ୍କ କଷ୍ଟ ମାଗ ମୋ ପ୍ରତି ତିଲେ ହୋଇ ସନ୍ତୁଷ୍ଟ ସର୍ବସଙ୍କଟରୁ ମୋତେ କର ପାରି ମଙ୍ଗଳ ମୂରତି ରୂପ ମନହାରେ ଶ୍ରଦ୍ଧାରେ ଯେ ତୋ ଦ୍ୱିତୀୟ ଅଷ୍ଟକ ପଢ଼େ ଦିନୁ ଦିନ ତା ଧନ ସମ୍ପଦ ବଢ଼େ ପାଞ୍ଚା ଫଳ ଦିଅନ୍ତି ମା ଯାଚି କରି ମଙ୍ଗଳ ମୂରତି ରୂପ ମନହାରେ ବିଘ୍ନ ବିନାଶନ ବିଘ୍ନ ନାଶି ମୋର ଚିତ୍ତର ହୁତ ପଦେ ହୋଇ ସ୍ଥିର ଏତିକି ଦିଅ ମାତୃ କୃପା କରି ମଙ୍ଗଳ ମୂରତି ରୂପ ମନହାରେ।